ହାଇ, ହ୍ୟାଲୋ, ନମସ୍ତେ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ଏଇ ନ୍ୟୁ ବ୍ଲଗ୍ଟିକୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଏବେ ମୁଁ ରେଡ଼ି ହେଇଯାଇଛି, ଯାଉଛି କୁଆଡ଼େ, ଚାଲନ୍ତୁ ଦେଖିବା। ଏବେ ଯାଇ ପହଞ୍ଚିଗଲୁ ଆମେ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ। ଆଜି ଯେହେତୁ ଏକାଦଶୀ ଥିଲା, ପ୍ରଭୁଙ୍କର ଆଳତୀ ଦେଖିବା ପାଇଁ ଆମେ ଯାଇଥିଲୁ। ଆଳତୀ ଶେଷ ହେବା ପରେ ମହାଲକ୍ଷ୍ମୀଙ୍କର ଆଳତୀ ଦେଖି, ଆଳତୀ ନେଇ, ଭୋଗ ନେଇ ଆମେ ବାହାରିଲୁ ପୁଣି ଗୋଟେ ଆଡ଼େ। କୁଆଡ଼େ ଯାଉଛୁ, ଚାଲନ୍ତୁ ଦେଖିବା। ଏବେ ଆମ ଘରକୁ ଆସିଛନ୍ତି ମୋ ମମି ବାବା, ମାନେ ପରୀର ଆଈ ଅଜା। ପରୀର ଖୁସିର ତ ସୀମା ହିଁ ନାହିଁ। ବହୁତ ଖୁସି ଅଛି, କହୁଛି, "ମମି, ତତେ ମୁଁ ଆଜି ଛାଡ଼ିବିନି।" ଏବେ ଯାଇ ଆମେ ପହଞ୍ଚିଗଲୁ ଇସ୍କନ ଟେମ୍ପୁଲରେ। ଆଜି ଏକାଦଶୀ ଥିବାରୁ ଏଇଠି ମଧ୍ୟ ବହୁତ ଭିଡ଼ ଥିଲା ଆଉ ଭୋଗର ବି ଏଇଠି ବ୍ୟବସ୍ଥା ହେଇଥିଲା। ଦେଖନ୍ତୁ, ଭକ୍ତମାନେ ଭୋଗ ସାରୁଛନ୍ତି। ଏବେ ଆମେ ଭଲ ଭାବରେ ଗୋଡ଼ ହାତ ଧୋଇ ମନ୍ଦିର ଭିତରକୁ ପ୍ରବେଶ କରିଥିଲୁ। ମନ୍ଦିରରେ ଦେଖୁ ତ ପ୍ରବଳ ଗହଳି ହେଇଛି। ଏପଟେ ଭକ୍ତମାନଙ୍କର ଯେଉଁ ନୃତ୍ୟ ଦେଖି ପୁରା ଆନନ୍ଦିତ ହେଇଗଲା ମନଟା। ଦେଖନ୍ତୁ, ଏଇଠି ଆମେ ଠାକୁରଙ୍କୁ ଦର୍ଶନ କରି ଚାରିବେଡ଼ା ପରିକ୍ରମା କରିଥିଲୁ। ପରିକ୍ରମା କରିବା ସମୟରେ କେତେ ସୁନ୍ଦର ଫଟୋ ସବୁ ଲାଗିଥିଲା, ଦେଖିଟା ମନଟା ଉଲ୍ଲାସ ଖୁସି ହେଇଯାଉଛି। ଏବେ ଭୋଗ ସାରି ତଳକୁ ଆସିଲୁ। ଏବେ ବାହାରିଲୁ ଆମେ ଘରକୁ। ଘରକୁ ଗଲାବେଳେ ପରି କହୁଛି, ଯିଏ ଯିଏ ମୋ ଭିଡ଼ିଓ ଦେଖି ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁନାହାନ୍ତି, ମୁଁ ତାଙ୍କ ଉପରେ ରାଗିଛି। ପ୍ଲିଜ୍, ଛୋଟ ଛୁଆଟି ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ଆମେ ପହଞ୍ଚିଗଲୁ ଘର ପାଖାପାଖି। ଦେଖନ୍ତୁ, ଏତି କେତେ ସୁନ୍ଦର ଡେକୋରେସନ୍ ସହ ମା ଖୁଦୁରୁକୁଣୀଙ୍କର ମୂର୍ତ୍ତି ହେଇଛି। ଏପଟେ ବି ଦୁଇଟା ଡେକୋରେସନ୍ ସହ ଦୁଇଟା ମୂର୍ତ୍ତି ବସିଛନ୍ତି। କେତେ ସୁନ୍ଦର ଡେକୋରେସନ୍ ହେଇଛି ନା? କୁହନ୍ତୁ ମୋତେ କମେଣ୍ଟରେ, ଡେକୋରେସନ୍ଟା କେମିତି ହେଇଛି? ଏବେ ଆମେ ଆସି ଘରେ ମଧ୍ୟ ଆମର ମୂର୍ତ୍ତି ବସିଥିଲା। ଏପଟେ ପରୀର ଦୁଷ୍ଟାମିଟା ଷ୍ଟାର୍ଟ ହେଇଯାଇଥିଲା। ଆଜି ଏ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ନମସ୍କାର, ଜୟ ଜଗନ୍ନାଥ। ଖୁସିରେ ରୁହନ୍ତୁ ସମସ୍ତେ।